ଶରୀରର ଷ୍ଟାମିନା ଲେବଲକୁ ବଢ଼ାଇବାକୁ ଚାହୁଁଥିଲେ କିଛି ସୁପର ଫୁଡ୍ ବିଷୟରେ ଚାଲନ୍ତୁ ଜାଣିବା। କଦଳୀକୁ ପ୍ରତିଦିନ ଖାଇବା ଦ୍ୱାରା ଶରୀର ଏନର୍ଜେଟିକ୍ ଫିଲ୍ କରିଥାଏ। ଏହା ଫାଇବରରେ ଭରପୁର ହୋଇଥାଏ ଏବଂ ନ୍ୟାଚୁରାଲ ସୁଗାର ମଧ୍ୟ ଏଥିରେ ପ୍ରଚୁର ପରିମାଣରେ ରହିଛି। ଏହା ଡାଇଜେସନକୁ ସ୍ଲୋ କରିଥାଏ ଯାହାଦ୍ୱାରା କି ଶରୀରକୁ ଏନର୍ଜି ମିଳିଥାଏ। ମ୍ୟୁସ୍ଲିକୁ ବ୍ରେକ୍ଫାଷ୍ଟରେ ଖାଇବା ଆରମ୍ଭ କରନ୍ତୁ। ଏଥିରେ ଫାଇବର ସହିତ ହେଲ୍ଦି କାର୍ବୋହାଇଡ୍ରେଟ୍ ପ୍ରଚୁର ପରିମାଣରେ ରହିଛି। ଏହା ଶରୀରର ଏନର୍ଜି ଲେବଲକୁ ବଢ଼ାଇବା ସହିତ ଥକା ଲାଗିବାକୁ ଦେଇନଥାଏ। ଅଣ୍ଡା ମଧ୍ୟ ଶରୀରର ଏନର୍ଜି ଲେବଲକୁ ବଢ଼ାଇବାରେ ବେଶ୍ ସହାୟକ ହୋଇଥାଏ। ଏଥିରେ ଖୁବ୍ ଅଧିକ ପରିମାଣର କ୍ୱାଲିଟି ପ୍ରୋଟିନ୍ ରହିଥାଏ ଏବଂ ଆମିନୋ ଏସିଡ୍ରେ ମଧ୍ୟ ଏହା ଭରପୁର। ବ୍ରାଉନ୍ ରାଇସ୍ ଖାଇବା ଦ୍ୱାରା ଶରୀରକୁ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଏହା ହ୍ୱାଇଟ୍ ରାଇସ୍ର ଏକ ହେଲ୍ଦି ବିକଳ୍ପ ହୋଇପାରେ। ଖାଦ୍ୟ ସହିତ ପ୍ରଚୁର ପାଣି ପିଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହା ଶରୀରରେ ଏନର୍ଜି ପ୍ରଡ୍ୟୁସ୍ କରିଥାଏ, ଏଣୁ ଶରୀରକୁ ହାଇଡ୍ରେଟେଡ୍ ରଖିବା ନିହାତି ଆବଶ୍ୟକ।